ଦେଖିପାରୁଥିବେ ସାଙ୍ଗମାନେ କେଉଁ ଭଳି ଅବସ୍ଥାରେ ଷଣ୍ଢର ଏତେ ରାଗେ। ଷଣ୍ଢକୁ ବାଡ଼େଇଲେ ଏମିତି ଏଇ ଅବସ୍ଥାରେ ଆସିକି କ୍ଷତି କରୁଛି। ଦେଖିପାରୁଥିବେ ମାନେ ଜାଣି ଶୁଣିକି ଦେଖ କେମିତି କ୍ଷତି କରୁଛି, ବେଙ୍ଗଳା ପକେଇଲା ଭଳିଆ କରୁଛି। ମୁଁ ପରିଷ୍କାର ଦେଖାଉଛି ଏତେ ଷଣ୍ଢର ବହୁତ ରାଗେ, କାହିଁକିନା ତାର ଏତେ ରାଗେ ମନକୁ ଚକଟି ଲାଗିଛି। ଷଣ୍ଢକୁ ବାଡ଼େଇଲେ ଏଇଭଳି ଅବସ୍ଥା ହୁଏ। ସେପଟୁ ଯାଇ ପାଟି କଲେ ପଳେଇ ଆସିବ। ସେ ଘଣା ପଇଲା ଭଳିଆ ବାହାରିଛି ଅଛି।